ସାରସ୍ୱତ ବାର୍ତ୍ତା ବିତରିବା ପାଇଁ ସାଧନାର ପଥେ ନୂଆ ପ୍ରୟାସ। ଶାବ୍ଦିକ ତୁଳିରେ ପ୍ରତିଛବି ଆଙ୍କି ଫୁଟେଇବି ଅନ୍ୟ ମୁଖରେ ହସ। ନମସ୍କାର, ନୂଆ ପ୍ରୟାସ ଚ୍ୟାନେଲକୁ ଆପଣମାନଙ୍କୁ ସାରସ୍ୱତ ସ୍ୱାଗତ। ଏକ ଭିନ୍ନ ସ୍ୱାଦର କବିତା, 2023ର ଶେଷ କବିତା। ଆସନ୍ତୁ ଶୁଣିବା ଆଉ ମନେ ପକାଇବା ଅତୀତର ଅବିସ୍ମରଣୀୟ ସ୍ମୃତିକୁ। କବିତା ବିଦାୟ 23। ମାନସ ପଟର ଅତଳ ଗହ୍ୱରେ ସ୍ମୃତି ଅନୁଭୂତି ଥୋଇ, ଅଳପ ଆନନ୍ଦ ଅଜସ୍ର ଲୁହରେ କେତେ ଦେଇଛ ଭିଜେଇ। କେମିତି ଭୁଲିବି ମୁହିଁ, କେମିତି ଭୁଲିବି ମୁହିଁ, ବିଦାୟ ଦେଉଛି 23 ତୁମକୁ ଶେଷ ଫୁଲ ତୋଡ଼ା ଦେଇ। ନିରାଶା ସାଗରେ କେତେ ଯେ ଭାସିଛି, କାଣିଚାଏ ଆଶା ନେଇ। ନୟନ ଆକାଶୁ ଝରିଥିବା ଲୁହ ଏ ଓଠ ଯାଇଛି ପିଇ। ଯନ୍ତ୍ରଣା ସେଜରେ ଶୋଇ, ଯନ୍ତ୍ରଣା ସେଜରେ ଶୋଇ, ତଥାପି ବଞ୍ଚିଛି ବିଚରା ଜୀବନ ଜିତିବାର ସ୍ୱପ୍ନ ନେଇ। ହତୋତ୍ସାହ ବହ୍ନି ମନ ଇଲାକାକୁ ଜାଳିଛି ଅନେକ ବାର। ଅସହାୟ ପଣେ ଏଇ ହୃଦୟଟା ଭଗ୍ନ ଆଉ ଛାରଖାର। ସହି ନିଷ୍ଠୁର ପ୍ରହାର, ସହି ନିଷ୍ଠୁର ପ୍ରହାର, ରୋକିବାକୁ କେବେ ପ୍ରୟାସ କରିନି ହୃଦସ୍ପନ୍ଦନକୁ ତାର। ହେ ବର୍ଷ 23, ତୁମ ସ୍ମୃତି କେବେ ମନରୁ ଲିଭିବ ନାହିଁ। ବିଦାୟ ଦେଉଛି ଅନ୍ତିମ ବେଳାରେ ବିଦାୟ ଗୀତିକା ଗାଇ। ନୂଆ ସମ୍ଭାବନା ନେଇ, ନୂଆ ସମ୍ଭାବନା ଦେଇ ଯିବା ସମୟରେ ସଭିଙ୍କ ମନରୁ ବିଷାଦକୁ ଯାଅ ନେଇ। ଧନ୍ୟବାଦ।